ರುಚಿ ಮಸಾಲಾ ಆಹುತಿ. ରାତିରେ କିଏ ଫୋନ କରୁଛି? ସ୍ୱାଗତ ହେଇଥିବ, ଭାବିଥିବ ଆହୁତି ମୋ ସାଙ୍ଗରେ ମୋ ବେଡରୁମ୍ରେ ଥିବ। ବିଚାରା ଜାଣିନି ମୋଠୁ ଆହୁତିର ଦୂରତା କେତେ। ମାଟିଠୁ ଆକାଶର ଦୂରତା ଯେତିକି ତାଠୁ ବି ଅଧିକ। ଫୋନଟା କାହିଁକି ଧରୁନ? ଚୁମୁଟି ଦେବି। କଣ କାଟିଲ? ସରି, ଆଉ ଥରେ ଫୋନ କରେ। ହ୍ୟାଲୋ। ହାଏ, କିଏ? ମୁଁ ଶିବାନୀ, ତୁମ ଦିୱାନୀ। ରଖୁଛି। କାଇଁ, ଆହୁତି ପାଖରେ ଅଛି କି? ସେ କେବେ ବି ନଥିବ, ଆଇ ଆମ୍ ସିଓର। କଣ କହିବାକୁ ଚାହୁଁ? ତମେ ତାକୁ ଜାଣିପାରିଲ କି ନାହିଁ? ସଞ୍ଜୀବ, ନିଜକୁ ବଞ୍ଚାଅ। ହୁଏତ ତମ ଘରର କୌଣସି ଜାଗାରେ ସେ ବମ୍ ଫିଟ୍ କରିଦେଇପାରେ। ମୁଁ ବି ମରିଯିବାକୁ ଚାହୁଁଛି। କଣ ପାଇଁ? ସେଇମାନଙ୍କ ପାଇଁ ଯୋଉମାନେ ତମର ନୁହନ୍ତି, ଯୋଉମାନେ ତମ ସହିତ ଛଳନା କରନ୍ତି, ଯୋଉମାନେ ତମକୁ ଚିଟ୍ କରନ୍ତି, ସେମାନଙ୍କ ପାଇଁ ମରିଯିବ? ଆରେ, ମୁଁ ଅଛି ନା ସଞ୍ଜୀବ, ତମ ପାଇଁ ଅନେକ ସ୍ୱପ୍ନ ସାଇତିକି ରଖିଛି ମୁଁ। ତମକୁ ଖୁସି ଦେବା ପାଇଁ ମୁଁ ଚାହିଁକି ବସିଛି, ଅଥଚ ତମେ ଦୁଃଖରେ ଅଛ, କହୁଛ ମରିଯିବ। ତମେ ମରିବା କଥା ମୋ ଆଗରେ କେବେ ବି କହିବନି। କଣ ରାଗିଗଲ? ମୁଁ ଆସେ ରାଗିଗଲ ନା? ଶୋଇନି? ମୋ ରୁମ୍ ପାଖକୁ ଆସି ମୋ କଥା ଶୁଣିନି ତ? କଣ ହେଲା? ନାଇଁ, ଉପରକୁ ଯାଉଥିଲି, ଏଇଟା ମୋ ଦେହରେ ବାଜି ପଡ଼ିଗଲା। ଭାଗ୍ୟ ଭଲ, ହୃଦୟ ଛିଡ଼ିକି ପଡ଼ିନି। ଅବଶ୍ୟ ହୃଦୟ ଛିଡ଼ିଥିଲେ ଶବ୍ଦ ହେଇନଥାନ୍ତା। ତମେ ଏଯାଏଁ ଶୋଇନ? ତମେ ଶୋଇ ଦଉଛ କୋଉଠି? ରାତି ସାରା ଖାଲି ଖଟ ଖଟ ଧଡ଼ ଧଡ଼, ଋତୁ କଥା ଭାବିକି ଶୋଉନ ନା? ମୁଁ ଋତୁ କଥା ଭାବୁଛି? ତମେ ସବୁ ଜାଣିପାରୁଛ ନାଇଁ? ଏମିତିରେ ଟେନସନ ଅଛି କଣ ନା? ଋତୁ କଥା ଭାବୁଛି ସେମାନେ। ପ୍ଲିଜ ଡୋଣ୍ଟ ଆର୍ଗ୍ୟୁ ୱିଥ୍ ମି। ଋତୁର କଣ ହେଇଛି? ସେ କାନ୍ଦୁଥିଲା କଣ ପାଇଁ?
ଗୋପୀ ପାଖରେ ଶୋଇପଡ଼ିଲେ ନା କଣ ମ? ହେଲେ ମୁଁ ତାଙ୍କୁ ଏଠି ଅପେକ୍ଷା କରିଛି। ଏନେ ଯଦି ମୁଁ ତାଙ୍କୁ ଡାକିବାକୁ ଯାଏ ତାହେଲେ ସେ ମୋତେ ପାଟି କରିବେ। ଇଆଡ଼େ ବମ୍ କଥା ଶୁଣେ ମୋତେ ବି ଡର ଲାଗୁଛି। ସତରେ ଯଦି ବମ୍ ଫୁଟେ, ନାଇଁ ନାଇଁ ମୁଁ ଏଠି ରହିବିନି। ହଁ ମାଆକୁ ପଚାରେ। ନିଶାର ମରିବା କଥା ଯଦି ଆସିବ ତାହେଲେ ଆମକୁ ଫେର ସେଠିକି ଯିବାକୁ ପଡିବ। ନାଇଁ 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 ତୁ ଧର, ତୁ ଖାଲି ଗୋଟେ କାମ କର, ତୁ ଫୋନଟା ଉଠେଇକିରି ଧରିକି ଥୋଇ ଯା। ମୋର କେତେବେଳେ ଭଲ କଥା ବାହାରିନି ନା। ହ୍ୟାଲୋ ହ୍ୟାଲୋ ଅଞ୍ଜୁ, ମାଆକୁ ଟିକେ ଫୋନ ଦେଲୁ? କଣ ହେଇଛି, କାହିଁକି ଏତେ ରାତିରେ ଫୋନ କରୁଛୁ? କଣ କିଛି ପ୍ରୋବ୍ଲେମ ହେଇଛି କି? ପ୍ରୋବ୍ଲେମ ମାନେ କିଏ ଗୋଟେ ଫୋନ କରି କହିଛି ଏଠି ବମ୍ ଅଛି। ବମ୍ ଅଛି କଣ? କଣ କରିବି? ମାଆକୁ ଫୋନ ଦେ। ର ଦଉଛି ର, ନେ ଫୋନ ନେ। କଣ କିଏ ଗୋଟେ ଫୋନ କରି କହୁଛି ଏ ଘରେ ବମ୍ ଅଛି? ଆମେ ସବୁ ଡରିକି ଛାନିଆ। ମୁଁ ଏଠି ରହିବିନି, ଖାଲି ସକାଳେ ପଳେଇବି। ମୁଁ ଏଠି ନିଶା ବେଳେ ହେଇକି ପଡ଼ିବି ନା କଣ? ହେଲେ ମୋ କଥା ଶୁଣୁ, ବୁଝିଲୁ? ମତେ ଲାଗୁଛି ନରେଶ ବାବୁର ବଂଶ ନିପାତ କରିବାକୁ ଇଏ ଯେମିତି ଗୋଟେ ଶପଥ ନେଇଛି। ତୁ ହାଲୁ କାଲି କଣ, ଆଜି ଆଜି ହାଲୁ ଆଜି ନା ଅବିକା ଅବିକା ତୁ ଚାଲି ଆଇ, ଆ ଅବିକା ଚାଲି ଆଇ ଘରକୁ। ହଁ ଇଏ ନେଲେ ତ ଇଏ ଯାଇ ଗୋପୀ ପାଖରେ ଶୋଇଲେଣି। ହେ କଣ ଗୋପି ପାଖରେ? ଆଲେ ହେ ବୋମା କଥା ଶୁଣିକି ନିଜ ଭାର୍ଯ୍ୟକୁ ଛାଡିକିରି ସେ ଯେ ଆଉ କାହା ପାଖରେ ଶୋଇଲାନି। ହେ ବୁଝିଲୁ, ମତେ ଲାଗୁଛି ନିଶ୍ଚୟ ତୋ ରୁମରେ ବୋମା ଅଛି। ହଁ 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 ତୁ ପଳେଇ ପଳେଇ। ହ୍ୟାଲୋ ଜୋଇଁ ବାବୁ ଆଉ ତତେ ମାରିବାକୁ ଷଡ଼ଯନ୍ତ୍ର କରୁନାହାନ୍ତି ତ? କିଏ ଜାଣେ, ମତେ ତାଙ୍କ ଉପରେ ଜମାରୁ ଭରସା ନାହିଁ। ଶୁଣ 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 ମୋ କଥା ଶୁଣ, ତୁ ଆଗ ସେ ରୁମରୁ ପଦାକୁ ଆ, କିଶୋରକୁ ଡାକ, ତାକୁ ଫୋନ ଦେ। ଆଲୋ ବାବୁକୁ ଡାକେ, ମୋ ବାବୁକୁ କହିବି ସେ ଗାଡ଼ିରେ ଆଣିକି ତତେ ଛାଡି ଦେଇଯିବ। ହଉ ହଉ ବାବୁ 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 ତତେ ଡାକିଲେ ଶୁଭୁନି କି ବାବୁ? ବାବୁ
ଏତେ ରାତିରେ କଣ ପାଇଁ କବାଟ ବାଡ଼ୁଛୁ କହିଲୁ? ମା କଣ କଥା ହବ? ହ୍ୟାଲୋ, କଣ ହେଲା? ଆରେ ବାବୁ, ବୋମା ଅଛି ବୋଲିକି କିଏ ଫୋନ କରିକି ଧମକ ଦଉଛି ମତେ କହିଲୁ? ତତେ କିଏ ଭାଇ ସାହେବ କହିଲା? ଆରେ ସିଏ କାଇଁ କହିବେ ମ, ମତେ ସଞ୍ଜ କହିଲା। ତୁ ଗୋଟେ କାମ କର, ତୁ ଗାଡି ତାଙ୍କୁ ଦେ, କିଶୋର ଆଉ ସଞ୍ଜ ସେଠୁ ପଳେଇ ଆସନ୍ତୁ। ହଁ ଆଚ୍ଛା ଆଚ୍ଛା, ତୋର ସେ ଦି ଜଣଙ୍କ ଜୀବନକୁ ଭାରି ଲୋଭ, ଆମେ ଏଠି ମରିଯାଉ। କଣ ହେଇଛି? ମା କହୁଛି ତମେ ଦି ଜଣ ଏଠୁ ପଳା, କାରଣ ଏଠି ବମ୍ ବ୍ଲାଷ୍ଟ ହବ। ତାଙ୍କ ମୁଣ୍ଡ ଖରାପ ହେଇଗଲାଣି, ଫୋନ ଦେଲୁ? ହ୍ୟାଲୋ ଜୟ ବାବୁ, ତମେ ଆଉ ସଞ୍ଜୟ ଏଠି ପଳେଇ ଆସ। ତମେ ଦି ଜଣ ସେଠି ରହିଲେ ମୋ ମନ ଜମା ଭଲ ଲାଗୁନି, କାଳେ କିଏ ବୋମା ଥୋଇଥବ। ହଁ ପଳେଇ ଆସ, ପଳେଇ ଆସ। ତମେ ସେଠି ଆରାମରେ ଶୁଅ, କିଛି ଚିନ୍ତା କରିବା ଦରକାର ନାହିଁ, ଏଠୁ କେହି ଯିବେନି। ଜୟ ବାବୁ, ଜୟ ବାବୁ, ମୁଁ କଣ କହୁଛି ଶୁଣ ଟିକେ, ମୋ କଥା ମାନ, ବାପା ଡବରା ମୋର କଥା ମାନ। ସଞ୍ଜୟ ନା, ଏସବୁ କଣ ହଉଛି? ଚୁପଚାପ ଦେଖିଛୁ ସ୍ୱାଗତ, ତୁ ଶୁଣ, ଚାଲ ନିଶ୍ଚୟ ଫୋନ ଆସିବ, ସେଥିପାଇଁ ମତେ ଡାକିଦ। ମୁଁ ଶୋଉଛି, କାହିଁକି ମା ହେଲୁ କେ ଜାଣି। ପ୍ରତାପ ବାବୁ ଟିକେ ରୁହନ୍ତୁ। ଏମିତି ଦେଖିକି ନ ଚିହ୍ନିଲା ଭଳି ଚାଲି ଯାଉଛନ୍ତି ଯେ, ମୁଁ ଏଠି ଆପଣଙ୍କୁ କେତେବେଳେ ଅପେକ୍ଷା କରିଛି। ତମେ ଆସିବ, ଆସ। ପ୍ରତାପ ବାବୁ ସେ ଭୁଲ କରିବେନି। କାହିଁକି ନା ସେ ଭଲ ଭାବରେ ଜାଣିଛନ୍ତି ମାଧବୀ ତାଙ୍କୁ ରହିବାକୁ କହିଛି ମାନେ ନିଶ୍ଚୟ କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ନ ଶୁଣି ଚାଲିଗଲେ ତାଙ୍କୁ ବିପଦ, ତାଙ୍କ ଝିଅ ଶିବାନୀକୁ ବିପଦ। ମାନେ ତମେ ଆମକୁ ଧମକ ଦଉଛ, ଆମେ ତମକୁ ଡରିକିରି ତମ କଥା ଶୁଣିବୁ? ରାସ୍ତାଘାଟ ଯୋଉଠି ପାରି ତମେ ଆମକୁ ସେଠି ଅଟକେଇ କଥାବାର୍ତ୍ତା କରିବାକୁ ଚାହିଁବ? ମିସ୍ ମାଧବୀ, ତମେ ଭୁଲି ଯାଉଛ ସୁନ୍ଦରପୁର ଇଷ୍ଟେଟରେ ଝାଡୁ ମାରିବା ତମର କାମ, ଆମ୍ବ ଆଗରେ ଠିଆ ହେଇ ଏମିତି କଥାବାର୍ତ୍ତା କରିବାକୁ ତମେ ସାହସ କେମିତି କରୁଛ?
जो हाथ सुंदरपुर स्टेट रे झाड़ू मारुथला सेई हाथ रे सुंदरपुर स्टेट रो रिकॉर्ड मालिकाना सेल डेट धरे देथिला भूली जाउछ बथे आमर कथा आइथिला ना तम बाटे तमे रहइबो आ आम बाटे आमे छोट लोक संगे आमे कथा हे परिबुनी आसो सुधा प्रताप बाबू कथा न सुनी चली जिवे तो जानतो छोट लोक संगे आमे कथा हे परिबुनी हले जते बेले सेई छोट लोक रो गोडो धरिबा को आसीबे सेते बेले आजिरो ए समय को मने पकेबे आ भाबीबे मिस माधवी कौन कहुथला छोट लोक आमे छोट लोक मु आपण कर बड़ लोकी सेई दिन देखिबे आ केले काई के जानतो जानु जानतो जानतो कौन कहबे को चाहो तमे तमे चुप रुह तम स्वामी बड़ लोक ତାଙ୍କ ସାଙ୍ଗରେ ଆରାମରେ ଘରକୁ ଯାଅ ମନ୍ଦିରରୁ ଫେରିଛ ପୁଣ୍ୟ ଅର୍ଜନ କରିଥିବ ଛୋଟ ଲୋକ ସାଙ୍ଗରେ କଥା ହେଲେ ପାପ ହବନି ହେ ମାଧବୀ ତୁ କଣ ଭାବୁଛୁ ଏତେ ବଡ ବଡ କଥା ଗୁଡା କହୁଛୁ ଓ ଔକାତ ଭିତରେ ରହ ବଡ ବଡ କଥା କହୁଛି ସତ କିନ୍ତୁ ଭଦ୍ରାମିରେ ଆଉ ସମ୍ମାନର ସହିତ କହୁଛି ମୁଁ ଯଦି ସେଇଟା ଭୁଲିଯାଏ ପ୍ରତାପ ବାବୁ ନର୍ଦ୍ଦମା ପାଣି ଗଙ୍ଗା ପାଣିରେ ପଡ଼ିଲେ ଗଙ୍ଗା ପାଣି ଅପବିତ୍ର ହେଇଯାଏନି ଲୋକେ ସେ ମଇଳା ପାଣିକୁ ବି ପବିତ୍ର ବୋଲି ଭାବି ମୁଣ୍ଡରେ ଛିଞ୍ଚି ହୁଅନ୍ତି ହେଲେ ସେଇ ଗଙ୍ଗା ପାଣି ଯେତେବେଳେ ଆସି ନର୍ଦ୍ଦମା ପାଣିରେ ପଡ଼େ ସେ ନର୍ଦ୍ଦମା ପାଣିକୁ କିଏ ଛିଞ୍ଚି ହୁଏ କହିଲେ ଦେଖି ଏଥିରେ ଔକାତ କିଏ ଭୁଲିଲା ଗଙ୍ଗା ନା ନର୍ଦ୍ଦମା ତମ ସହିତ ଯୁକ୍ତି କରି କିଛି ଲାଭ ନାହିଁ କଣ କହିବାକୁ ଚାହୁଁଛ କୁହ ଏବେ ବାଟକୁ ଆସିଲ ମୁଁ ମୋ ଝିଅକୁ ନେଇ ଅଜିତ ପାଖରେ ଅଜିତ ଘରେ ଛାଡ଼ି ଦେଇ ଆସିବି ମୋ ଝିଅର ଡେଲିଭରି ସେଇଠି ହବ କଣ ପାଇଁ ଆମେ ତ ଡିସାଇଡ୍ କଲେ ସବୁ ଫାଇନାଲ ହେଇଗଲା ସୁନ୍ଦରପୁର ଇଷ୍ଟେଟ୍ ତମ ନାଁରେ କରି ଦିଆଗଲା ତମେ ତ ନିଜେ ଲେଖିଦେଲ ତମ ଝିଅ ସହିତ ଅଜିତର କୌଣସି ସମ୍ପର୍କ ନାହିଁ ଏବେ ପୁଣି ଏ କି କଥା ଚାଲାକି କରନି ଜମା ଚାଲାକି କରନି ସୁନ୍ଦରପୁର ଇଷ୍ଟେଟ୍ ଅଜିତ ଆମ ନାଁରେ ଲେଖିଦେବାକୁ କିଏ ସେ ଇଷ୍ଟେଟ୍ର ମାଲିକାନା ତ ଅଜିତ ନାଁରେ ନାହିଁ ସଂଯୁକ୍ତ ତା ନାଁରେ ଲେଖିଦେଇନି ମିଛ ଅଜିତ ଆଉ ଶିବାନୀ ମତେ କହିଛନ୍ତି ସଞ୍ଜୀବ ସବୁ ପ୍ରପର୍ଟି ଲେଖିଦେଇଛି ସଞ୍ଜୀବ ମତେ ନିଜେ କହିଛି ଯେ ସୁନ୍ଦରପୁର ଇଷ୍ଟେଟ୍ ସିଏ ଅଜିତ ନାଁରେ ଲେଖିଦେଇନି ମୁଁ ଏକଥା ଅଜିତକୁ ପଚାରିବି ପଚାରିବି କଣ ମୋ ସାଙ୍ଗରେ ଚଲ କି କରୁଛନ୍ତି ଆପଣ ପଚାରିଲେ ପଚାରନ୍ତୁ ଏବେ ପଚାରନ୍ତୁ ଏବେ କଣ ଧମକ ଦଉଛ ତମ ହାତ ଲେଖା ରେଭିନ୍ୟୁ ଷ୍ଟାମ୍ପରେ ସାଇନ୍ କରିଥିବା କୋର୍ଟ ପେପର ଆମ ପାଖରେ ଅଛି ଏଇଟା ଭୁଲି ଯାଉନି ଆପଣ ବି ଏଇଟା ଭୁଲି ଯାଆନ୍ତୁନି ଯେ ମୋ ଝିଅ ପେଟରେ ଅଜିତର ଛୁଆ ଅଛି ପ୍ରଳୟ କରିଦେବି ପ୍ରଳୟ ବସିବା ପଛରେ ଆଗକୁ ସାର କାହାନ୍ତି ସାର ଆମ ନରେଶ ସାର କଣ ପାଇଁ ତାଙ୍କୁ ଆମେ ଦେଖା କରିବାକୁ ଚାହୁଁଛୁ ସିଏ ତ ନାହାନ୍ତି ନାହାନ୍ତି ମାନେ ସିଏ ତ ଏବେ ଜୁଡିସିଆଲ କଷ୍ଟଡିରେ ମାନେ ଜେଲରେ ଅଛନ୍ତି ଜେଲରେ ହଁ
ସିଏ ତ ବେଲ୍ ପାଇଁ ଆପ୍ଲାଏ କଲେନି, ମନା କରିଦେଲେ। ଆପଣ ମାନେ ଯାଆନ୍ତୁ ତାଙ୍କ ସହିତ ସେଇଠି ଦେଖା କରି। ଆମେ ପରେ ଯିବୁ, ଆଗ ମୋ ଏଫଆଇଆର ରଖ। ରାଧେ, ମୁଁ ବଞ୍ଚିଗଲି, ହଁ ମରିକି ଉପରକୁ ଚାଲି ଯାଇଥାନ୍ତି। ଇଏ ସହର ଯାକ ବୋମା ବୋମା ଆଉ ପଚାରୁନାହାନ୍ତି। ସାର୍, ୟାଙ୍କ ଫୋନକୁ କିଏ ଫୋନ କରି ଧମକ ଦଉଛି ଯେ ବୋମା ଅଛି, ଫୁଟିବ। କ'ଣ ହେଇଛି ଏଟା ତ କ'ଣ କାହିଁକି? ସାର୍ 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 ନମସ୍କାର ସାର୍। ସାର୍, ଆଇ ଏମ୍ ଗୋପୀନାଥ ମହାପାତ୍ର। ସାର୍, ଆପଣ ଏଠି କ'ଣ ଅଛି ପଢ଼ିପାରୁଛ? ଓକେ ସାର୍। ସାର୍ ସାର୍, ମୋ ମୋବାଇଲକୁ ଖାଲି ଘନ ଘନ ଫୋନ୍ ଆସୁଛି ସାର୍। ସାର୍, ବୋମା ବୋମା ଫୁଟିବ, ମୋ ଜୋତା ଭିତରେ ବୋମା, ଖଟ ଭିତରେ ବୋମା। ସାର୍, ମୁଁ ଖାଲି ଡେଉଁଛି ପକ ପକ ହେଇକି। ସାର୍, ଆଗରୁ ତ ଏମିତି ନଥିଲା ସାର୍, ଏବେ ଏଠି ବୋମା ଚାଷବାସ ହେଉଛି। ମୋ ମୋବାଇଲକୁ ଫୋନ୍ ଆସୁଛି। ଆଜ୍ଞା ଆଜ୍ଞା, ପଚାରୁନାହାନ୍ତି ସାର୍। ରାତି ସାରା ନିଜେ ଶୋଉନି କି ଆମମାନଙ୍କୁ ଶୋଇ ଦେଉନି? କ'ଣ ନା, ଏ ଘର ବମ୍ରେ ଉଡ଼ିଯିବ। ଜୋତାରେ ବମ୍ ଅଛି, ଗାଡ଼ିରେ ବମ୍ ଅଛି, ଚାରିଆଡ଼େ ବମ୍ ଅଛି। ଆପଣ କୁହନ୍ତୁ ତ ଆଜ୍ଞା, ମୁଁ ଯଦି ବାହାରୁ ଆପଣଙ୍କ ଫୋନ୍କୁ ଫୋନ୍ କରିବି, ଇଏ ଥାନା ଭିତରେ ବୋମା ଅଛି, ଆପଣ ସମ୍ଭାଳିବେ ତ? ରାତି ଥାନା ଛାଡ଼ିକି ପଳେଇବେନି? ଏଗୁଡ଼ା ମିଛ ଧମକ, ତମେ ଜାଣିପାରୁନ। ଧମକ ତ ଧମକ, ମିଛ କେମିତି ଜାଣିବ? ନିଶାର ବମ୍ ବ୍ଲାଷ୍ଟ ପୂର୍ବରୁ ଆମକୁ ବି ଏମିତି ଫୋନ୍ ଆସିଥିଲା ସାର୍। ଏ ପାଖରେ ବୋମା ଫ୍ୟାକ୍ଟ୍ରି କୋଉଠି ହେଲାଣି କି? ବେକାର କଥା ଛାଡ଼, ମୋବାଇଲକୁ କୋଉ ନମ୍ବରରୁ ଫୋନ୍ ଆସିଥିଲା, ନମ୍ବରଟା ଲଗେଇକି ଦିଅ ମୁଁ ଦେଖେ। ଓକେ ସାର୍। ସାର୍ ସାର୍, ରିଙ୍ଗ୍ କରିଦେଇଛି, ନିଅନ୍ତୁ ଏଇ ନମ୍ବରଟା।